ଭିଡିଓ ଦେଖୁଛନ୍ତି ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦେବେ ଯାହାଦ୍ୱାରା କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ମୁଁ ଜୋଷ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ପୋଡ଼ିଆଲ ଭାଗର ଜୋଷ୍ନାକୁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଜି ହେଉଛି ଭ୍ୟାକ୍ସିନ୍ ଗାଁରେ ଦିଆହେଉଛି ସ୍କୁଲରେ ମନ୍ଡେ ଆଜି ତେଣୁ ଚାଲୁନ ଆମେ ହଜବ୍ୟାଣ୍ଡଙ୍କର ମୋର ଯାଇଛୁ ଚାଲ ଭ୍ୟାକ୍ସିନ୍ ନେବାକୁ ଆମର ଟିକେ ଜ୍ୱର ହେଇଯାଇଥିଲା ଡକ୍ଟର ମନା କରିଥିଲେ 3 ମାସ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନେବନି ବୋଲି ତେଣୁ ଆମେ ଯାଇଛୁ ସ୍କୁଲରେ ଭ୍ୟାକ୍ସିନ୍ ନ ନେଲେ ପଢ଼େଇ ପାରିବେନି ଟିଚରମାନେ ତେଣୁ ବାଧ୍ୟ ହୋଇ ଆମେ 2 ଜଣ ଯାକ ଯାଇଛୁ ସ୍କୁଲରେ ଅନ୍ୟ ଗାଁ ଲୋକମାନେ ମଧ୍ୟ ଆସିଛନ୍ତି ତଥାପି ଆଗ ଅପେକ୍ଷା ଲୋକଙ୍କ ପରିମାଣ କମିଗଲାଣି 75% ଲୋକ ତ ଭ୍ୟାକ୍ସିନ୍ ନେଇଗଲେଣି ଆହୁରି 25% ମାନେ ଗାଁ ଗାଁରେ ପ୍ରତି ସ୍କୁଲରେ ଦେବେ ବୋଧେ ମୁଁ ତ ନେଇସାରିଲିଣି ମୋ ହଜବ୍ୟାଣ୍ଡ ଏଇଠି ନେଉଛନ୍ତି ନେଇସାରି ଘରକୁ ଯିବୁ ଓ ପୂର୍ବନା ତା ହାଇ କହିଦେଲୁ କ'ଣ ମୋଡ଼ା ଖାଉଛ ପୁଅ ଠାରୁ ଏଇଠି ଭ୍ୟାକ୍ସିନ୍ ନେଇକିନା ହାତ ମାନେ ଉଠେଇ ହେଉନି ପ୍ରବଳ ତର୍ଜ ଆଉ ରୁଟି କଲ୍ କରିପାରିଲିନି ହଜବ୍ୟାଣ୍ଡକୁ କହିଥିଲି ସେ ହୋଟେଲରୁ ନେଇ ଆସିଥିଲି ରୁଟି ଆଉ ଭେଜ୍ ତଡ଼କା ନନ୍ଭେଜ୍ ତଡ଼କା ତେଣୁ ମୁଁ ଏଇଠି ବାଢ଼ି ଦେଉଛି ଚାଲ ଭେଜ୍ ନନ୍ଭେଜ୍ ଭେଜ୍ଟା ସେପଟ ମୁଁ ଜାଣି ଏଇଟା ନନ୍ଭେଜ୍ ଅଣ୍ଡା ପଡ଼ିଛି ଭେଜ୍ ନେବ ହବନି ପିଆଜ ନେବ ଆଜି ପୁରା ଭ୍ୟାକ୍ସିନ୍ ନେଇକିନା ମୋ ବେକ ଯୋଉ ରକା ପଡ଼ିଥିଲା ପୁରା ଦର୍ଜ ଆଜି ତାଙ୍କର କ'ଣ ବାହାର କାଲି ପୁଣି ବାହାର କରିବେ ବେଙ୍ଗୁଳି ପୁରା ଭାଙ୍ଗି ପଡ଼ିଥିବେ ଆଜି ତ ବାର ନୁହଁ ଆଜି କେମିତି ପୁଷ୍କରା ଛଡ଼ା ହବନି ତ ଆଜି କାଲି ଛଡ଼ା ହବ ଯାଇ ବାରରେ ହୁଏ ନା କେମିତି ଆଜି କେମିତି ଛଡ଼ା ବାରରେ ହୁଏ ନା ତ କାମ ହଁ ଓ ବାର ପତ୍ର ପୁରେଇକିନା ଏକାଥରେ ସବୁ କାମ ସାରିଦେଲ ଏସବୁ ପଳେଇ ଆସିଥିବେ ବୁଦ୍ଧିଆ କ'ଣ ଯାଇଥିଲେ ସବୁ ରୁଟି ସେଇଆ ଏଇଟା ଦେଖ ଫୁଲିଛି ଦେଖିଲେ ଏଇଟାକୁ ସେଇଟା
ଜୋସ୍ନାର ଦେହ ଖରାପ ଭ୍ୟାକ୍ସିନ୍ ନାଇଁ ଯେ ତେଣୁ ଆଜି ଆଉ ରୋଷେଇ ହେଇପାରିଲାନି ପାର୍ସଲ ଆସିଲା ହୋଟେଲରୁ ଖିଆ ହେଲା ଆଉ ସମସ୍ତଙ୍କୁ ଶୁଭରାତ୍ରି ଗୁଡ୍ ନାଇଟ୍ ଆଜି ବାପାଙ୍କ ଭାଣିଛି ଜଣେ ତାଙ୍କ ହଜବ୍ୟାଣ୍ଡ ଏକ୍ସପାୟାର୍ଡ଼ କରିଗଲେ ପୁରା କମ୍ ଏଜ୍ରୁ ବଡ଼ ଦୁଃଖର ବିଷୟ ଘରେ ସମସ୍ତଙ୍କ ବନ୍ଧୁକୁ ଆଜି ତାଙ୍କର 11 ସେଇ କଥା ବାପା ଆସି ଘର କଥାବାର୍ତ୍ତା ଆମେ ହଉଥିଲୁ ଏଠି ବାପା ଗାଧୁଆଳେ ଯାଇଥିଲେ ସେଠିକି କାମଫାମ ସାରିକିନା ଆସିଲେ ସମସ୍ତେ ମିଶି ସାହାଯ୍ୟ କଲେ ତାଙ୍କ ଆର୍ଥିକ ପରିସ୍ଥିତି ମଧ୍ୟ ବହୁତ ଖରାପ ତେଣୁ ପିଲା ଦୁଇଟା ତେଣୁ ସମସ୍ତେ କିଛି କିଛି ସାହାଯ୍ୟ କଲେ ଚାଲନ୍ତୁ ଏଠି ଖାଇବା ପିଇବା ସରିଗଲା ବହୁତ କଷ୍ଟ ଲାଗୁଛି ମାନେ କାମ କରିବା ପାଇଁ ଏଠି ଖାଇବା ପିଇବା ସରିଗଲା ବାସନ ମୁଁ ରଖେ ନା ଜମା ରାତିରେ ତେଣୁ ଅତି କଷ୍ଟରେ ହାତ ତ ବୁଲେଇ ହେଉନି ତେଣୁ ମୁଁ ବାସନ ଗୁଡ଼ିକ ମାଜି ଦେଉଛି ତାପରେ ଖିଆ ପିଆ ସରିଲାଣି ତାପରେ ଶୋଇବୁ ଆଉ ଚାଲନ୍ତୁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତେବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଚାଲନ୍ତୁ ଆଜି ପାଇଁ ଏତିକି ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ ଗୋଟେ ନୂଆ କଣ୍ଟେଣ୍ଟ ସହ ରହୁଛି ନମସ୍କାର ଜୟ ଜଗନ୍ନାଥ